ନମସ୍କାର, ଏକ ରାଜନୈତିକ ବିଶ୍ଳେଷଣକୁ ଆପଣମାନଙ୍କୁ ସ୍ୱାଗତ। ପ୍ରସଙ୍ଗ ଗାଁ ଗାଁ ବୁଲିବେ ନବୀନ। ଆଜ୍ଞା ହଁ, ଲୋକପ୍ରିୟତାର ଶୀର୍ଷରେ ଥାଇ ମଧ୍ୟ ନବୀନ ପଟ୍ଟନାୟକ ନିର୍ବାଚନ ହାରିଯାଇଥିବାର ଖବର ଓଡ଼ିଶାବାସୀଙ୍କୁ ଯେତିକି ଚକିତ କରିନଥିଲା, ବର୍ତ୍ତମାନ ଅର୍ଥାତ୍ ପରାଜୟ ପରେ ନବୀନଙ୍କ ଗତିବିଧି ଓ କାର୍ଯ୍ୟ କରିବାର ଶୈଳୀ ଦେଖି ରାଜନୈତିକ ସମୀକ୍ଷକଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ। ତେବେ କାହିଁକି ଓ କେମିତି ଆକ୍ଟିଭ ମୋଡ୍ରେ ନବୀନ? ଆପଣମାନେ ଭାବୁଥିବେ ନବୀନ ନିର୍ବାଚନ ପରେ ଫୁଲ୍ ଆକ୍ଟିଭ ହୋଇ ଦଳ କିପରି ପୁଣି ଥରେ କ୍ଷମତାକୁ ଫେରିବ ସେ ନେଇ କାର୍ଯ୍ୟ ଜୋରଦାର କରିଛନ୍ତି। ଏହା ତ ଠିକ୍, କିନ୍ତୁ ନିର୍ବାଚନ ପୂର୍ବରୁ ଅର୍ଥାତ୍ ସରକାରରେ ଥିବା ସମୟରେ ନବୀନ ଫୁଲ୍ ଆକ୍ଟିଭ ନଥିଲେ ବୋଲି ଆପଣମାନେ ଭାବୁଥିବେ। କିନ୍ତୁ ନବୀନ ଯେ ସର୍ବଦା ଆକ୍ଟିଭ ହୋଇ ଦଳର କାର୍ଯ୍ୟ ଚଳାଉଥିଲେ, ଏ କଥା କେଉଁଠି ନା କେଉଁଠି ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଆପଣ କେମିତି ଭାବିପାରୁଛନ୍ତି ନବୀନ କିଛି ନ ଜାଣି 24 ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଲେ? ଏହା ମଧ୍ୟ ସତ୍ୟ ଯେ 2019 ନିର୍ବାଚନ ପରେ ଭୈରବ ପାଣ୍ଡିଆନଙ୍କ ଅତ୍ୟଧିକ ସକ୍ରିୟତା ଓ ବିଜୁ ଜନତା ଦଳର ଅଘୋଷିତ ନମ୍ବର 2 ନେତା ଭାବେ କାର୍ଯ୍ୟ କରିବା, ତାହା ବିଜେଡି ପରାଜୟର ପ୍ରମୁଖ କାରଣ ଭାବେ ବିବେଚନା କରାଯାଉଛି। ତେବେ ବିଜେଡିରେ ଭିକେ ପାଣ୍ଡିଆନଙ୍କୁ ନବୀନ କାହିଁକି ଅଖଣ୍ଡ କ୍ଷମତା ଦେଇଥିଲେ, ତାହା ଆଜି ବି ରହସ୍ୟ ଘେରରେ। ତେବେ 2029 ନିର୍ବାଚନକୁ ନେଇ ନବୀନ ଏବେଠାରୁ ତତ୍ପର ହେଉଥିବା ଦେଖିବା ପାଇଁ ମିଳିଲାଣି।